ହ୍ୟାଲୋ ହାଏ ସାଙ୍ଗମାନେ ଗୁଡ୍ ମର୍ଣ୍ଣିଂ। ଆଉ ମୁଁ ସକାଳୁ ବାହାରି ପଇଲି ଦେଖିବା ପାଇଁ ଆମର ଗୋଟେ ନୂଆ କଫି ସପ୍ ଦୋକାନ ଗୋଟେ ଖୋଲା ହଉଛି। ତ ଚାଲନ୍ତୁ ଦେଖିବା କଫି ସପ୍ କେମିତି ହଉଛି ଆଉ ଓପନିଂ ହବା ଉପରେ ଯାଉଛି। ମୁଁ ଏବେ ଜଷ୍ଟ ବାହାରି ପଇଲି କଫି ଦୋକାନକୁ ବୁଲି ଯିବା ପାଇଁ। ଯାଉ ଯାଉକା ବାଟରେ ଗୋଟେ ପଡ଼ିଗଲା ଚା ଦୋକାନ ସାଇଡ୍ରେ ମେନ୍ ରୋଡ୍ ସାଇଡ୍ରେ ତା ଆଗକୁ ଯିବା ଆମେ କଫି ଦୋକାନକୁ। ବହୁତ ସୁନ୍ଦର ହେଇଛି କଫି ଦୋକାନଟା, ବହୁତ ଷ୍ଟାଇଲ ବି ହେଇଛି, ଫରେନ୍ ଷ୍ଟାଇଲ। ବହୁତ ବଢ଼ିଆ ସୁନ୍ଦର ବି ଦେଖାଯାଉଛି। ଚାଲନ୍ତୁ ଦେଖିବା କଫି ସପ୍ ଦୋକାନଟା କେମିତି ହେଇଛି। ଦୂରରୁ ଦେଖିଲେ ତ ଭଲ ସୁନ୍ଦର ଦେଖାଯାଉଛି, ପାଖକୁ ଦେଖିଲେ କେମିତି ଲାଗିବ ଦେଖିବା ଚାଲନ୍ତୁ। ବହୁତ ଧୁମଧାମରେ ସଜାସଜିରେ ଚାଲିଛି, ଲୋକମାନେ ଲାଗିଛନ୍ତି, କିଏ ଲାଇଟ୍ ଫାଇଟ୍ ସଜଉଛି, ମିସ୍ତ୍ରୀ ସମସ୍ତେ ଲାଗିଛନ୍ତି। ବହୁତ ସୁନ୍ଦର ଲାଗୁଛି। ଭିତରଟା ଏତେ ବହୁତ ବବାଲରେ ହେଇଛି, ଆପଣମାନେ ବସିଲେ ସୁଦ୍ଧା ବି ଯିବା ପାଇଁ ବି ଇଚ୍ଛା ବି ହବନି। ଦେଖନ୍ତୁ କେତେ ସୁନ୍ଦର ଲାଗିଛି। ଏସି ବେସି ଲାଗିଛି, ସବୁ କିଛି ଲାଗିଛି, ଆଉ ଗଦି ଚେୟାର ବି ପଡ଼ିବ। ଆଉ ଠିକ୍ ଏଇଟା ହେଉଛି ଆମର ଚେନ୍ନାଇ ହାଇୱେ କୋଲକାତା ରୋଡ ଆଉ ଚିକ୍ଲୁରପେଟା ରୋଡ ଯିବା ହାଇୱେ ରୋଡ ଯିବା ବାଟର ଡାହାଣ ପଟ ସାଇଡ୍ରେ ତିଆରି ହେଇଛି କଫି ଦୋକାନ। ତ ଆପଣମାନେ ନିଶ୍ଚିନ୍ତ ଆସିବେ ଆଉ ବୁଲି ଦେଖିବେ, ମତାମତ ମୋତେ ଜଣେଇବେ। ତ ଫାଇନାଲି ମୁଁ ଏବେ ରହୁଛି, ମୋର ଡ୍ୟୁଟି ଟାଇମ୍ ହେଇଗଲାଣି। ପୁଣି ଦେଖାହବ ଆଉ ଗୋଟେ ଏପିସୋଡ଼ରେ। ଯଦି ଭଲ ଲାଗିଥିବ ତାହେଲେ ମୋତେ ସେୟାର ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ।